नमस्कार, प्रश्नकाल को स्वागत करुच्छी मु शांति भूषण। आज विश्व युव दिवस से आज प्रश्नकाल में प्रसंग रखीचु कुआड़े गले मु हीरो। ये प्रश्न आमर नुहे, ये प्रश्न सबु ओडिया युवकर एवं युवती मानकर। एमानकर प्रश्न सीधा सरकार को जो उद्देश्य दुई वर्ष तले विजु युव बाहिनी गठित होता ताते साधित हो सतरे कौन दुई लक्ष पर पाखे पहुँचिंस 8000 युव बाहिनी हीरो सतरे कौन सेवाकुर व्रत कर विपत्ति बेले साहा युव बाहिनी हीरो। आ गोटे कथा सतरे कौन करोना पर महामारी समय लोक गाँ गाँ में सचेतन करुं कि युव बाहिनी सदस्य निर्वाचन पूर्वर जितेबाला बेस सक्रिय थे युव हीरो युव बाहिनी सदस्य मैंने वर्तमान निर्वाचन पर भूमिका कौन अच्छी गरीब गुरुवां पाखे दुख सुखर से साथी तो करोना पूर्व राज्य को जो प्राकृतिक विपर्य आसीला अम्फन पर प्राकृतिक विपर्य से किभली युव हीरो युव बाहिनी सदस्य भूमिका ये सब प्रश्न उत्तर आज खोजा किंतु प्रथम देखा ये प्रश्न को नहीं कौन कहते युववर्ग विजन पंचायत युव बाहिनी वाला आम जान युव बाहिनी अच्छा कितु तर तात्पर्य बुझी पार्न आम युव बाहिनी कौन युव बाहिनी क्या नहीं गठन कराए आम एपर्त जानू तो आम शुणा दिन से केवल कान भितर सीमित रही जाकर कौन सी कारुकार्य हो कोरोना महामारी आसा समय से देखा दर्शन ना से बाहन गुटा अच्छा तो आम शुणा खाली पाई आ देखू के आपड़ शुणिले युववर्ग कौन कहते युव बाहन भूमिका बर्तमान कौन रही महामारी समय विशेषकर करोना महामारी समय आम आलोचना को आगू को नवा आम सहित आलोचन सामिल हे बीजेपी पूर्वतन युव सभापति टंकधर त्रिपाठी जे बर्तमान राज्य संपादक अच्छा युव कंग्रेस सभापति स्मृतिरंजन लेंका रे युव बाहन जो सदस्य बंशीधर दलई आम सहित सामिल हे परवर्त समय जेहेतु बर्तमान स्मृतिरंजन बाबू आम पाखे रही पाखु प्रथम प्रतिक्रिया नवा जे जो उद्देश्य युव बाहन गठन होता विशेषकर 2018 मसीह निर्वाचन पूर्व यह बेस सक्रिय थिला किंतु निर्वाचन परे से उद्देश्य केते साधित होइछि वर्तमान समय युव बाहिनी भूमिका को आपण केमी देखुछन्ति आ मु हीरो ए जो स्लोगान बा ए जो प्रतिभा मान को खोजिया पई जो आरंभ होइथिला प्रक्रिया ताहा केते बाट जाइछि आपण आपण कोन केमी देखुछन्ति नै देखंतु ए प्रश्नर उत्तर दबा पूर्व मु गोटिए कथा आपण को चैनल माध्यम रिपोर्ट देखौथिले बिजु युव बाहिनी ये बिजु जनता दलर कार्यक्रम नुह बोली आम समस्त को प्रथम ग्रहण करने पड़ो कारण बिजु युव बाहिनी जो अर्थ व्यवस्था कर राज्य सरकार कैबिनेट मंजूर नहीं बिजु युव बाहिनी गठन कर नोटिफिकेशन अच्छी किंतु आम केवल गोटे कथा आप कहते निर्वाचन पूर्व सक्रिय थे कौन निर्वाचन पूर्व सक्रिय थे से गोटे उदाहरण आपड़ देवे जे निर्वाचन पूर्व बिजु युव बाहिनी समाज गठनमूलक कार्यक्रम में निजक सामिल कर विजु युव बाहिनी कैबिनेट मंजूरी कला 450 कोटी टंका आपण माने जानिछन्ते से 450 कोटी टंका रे जो माने विजु युव बाहिनी सदस्य रहिले से को प्रकार प्रक्रिया रे से माने सदस्य रहिले ताकु किए से चूज करथिला से प्रक्रिया किए आरंभ करथिला सेटा कोन विजु जनता दल सरकार को अर्थ विजु जनता दल सदस्य से केमती सदस्य हेले केमती सभापति हेले ब्लॉक टू आरंभ करी तांकर जिला जो जहाँ रही से तो सरकारी कार्यक्रम सरकारी दल कार्यक्रम नुहे तेणु आम ये प्रथम कथा हूँ मुझे आपण कथा एग्री करी जे निर्वाचन पूर्व से माने सक्रिय थे निर्वाचन पूर्व से माने विजु युव बाहिनी जहाँ कार्यक्रम थिला से माने सक्रिय नथिले निर्वाचन पूर्व कि सरकारी अर्थ को किभ निज निर्वाचन पांठि खर्च कर गोटे व्यवस्था करा जाइतला कैबिनेट रे सरकार से व्यवस्था करी कि 450 कोटी टंका जो बेवराद आपण आज कहते जो देखुं 450 कोटी टंका ता किबळी भाबे निजर कर्मचारी जो माने निज दलर सभ्य अछंति निज दलर कर्मी अछंति तांकु किबळी दिया जीवो मद मांस निर्वाचन रे किबळी भाबे खर्च करगला ता आपण माने देखिछंति से पैसा गुडी को सेवाळी खर्च करी किबळी निर्वाचन समाज रे गठनमूलक काम बा जो सेवा व्रत याकु रहिबा कथा सेमानकर उद्देश्य रहिबा कथा विशेष करी जेमती कि गरीब गुरुवां पाखे पहुँचवा कथा यही समय लोक सचेतन करने कथा आप देखुं कि कौ जगार बर्तमान विजु युव बाहन लोक मैंने सदस्य मैंने गाँ गाँ को जाऊ लोक सचेतन करते करोना महामारी समय कौन करवा दरकार कौन नक दरकार आपड़ कौन नजर आपको आसी के नहीं ए नजर केवल मत बोली नुहे आम केवल विरोधी दल अच्छे कह नुहे समस्ते देखुं विजु युव बाहन जहाँ कार्यक्रम स्थिर होती गोटे जगार कहले कार्यक्रम करो बात्या
ପରବର୍ତ୍ତୀ ସମୟରେ ଏବେ କରୋନା ମହାମାରୀ ଯାହା ସମଗ୍ର ମାନବ ଜାତି ପାଇଁ ଗୋଟେ ସଙ୍କଟ ତିଆରି କରିଛି, ଏ ସମୟରେ ସେମାନେ କେଉଁଠି ଅଛନ୍ତି? ସେ ବିଜୁ ଯୁବ ବାହିନୀର ସଦସ୍ୟ କିଏ? ସେ କେବଳ ନିର୍ବାଚନୀ ତାଙ୍କର ଯେଉଁମାନେ ନିର୍ବାଚନୀ ସଭ୍ୟ ନିର୍ବାଚନରେ କିଭଳି ଭାବେ ନିର୍ବାଚନୀ ବୈତରଣୀ ପାର କରିବେ, ସରକାରୀ ଅର୍ଥକୁ କିଭଳି ଭାବେ ନିଜ ଦଳର ପାଣ୍ଠି ଭାବି ବିନିଯୋଗ କରାଯିବ, ସେ ବ୍ୟବସ୍ଥାକୁ ଆଗକୁ ନେବା ପାଇଁ ଗୋଟେ ବ୍ୟବସ୍ଥା କରାଯାଇଥିଲା। ମୁଁ ତ ପ୍ରଥମ ଭାବରେ କହିବି ଯେ ଆପଣ ଏବେ କହୁଛନ୍ତି ଏମାନେ ଏବେ କେଉଁଠି ଅଛନ୍ତି, ମୋର ପ୍ରଥମ ପ୍ରଶ୍ନ, ନିର୍ବାଚନ ପୂର୍ବରୁ ବି କ'ଣ କାର୍ଯ୍ୟକ୍ରମ ହୋଇଥିଲା ରାଜ୍ୟରେ ଯାହା ସରକାରୀ ଅର୍ଥରେ ସେଟା ଖର୍ଚ୍ଚ କରାଯାଇଛି? ଆପଣ ବାବୁ ଫେରୁଛି ଫେରିବି ଏବେ ଟଙ୍କଧର ତ୍ରିପାଠୀ ଆମ ସହିତ ଅଛନ୍ତି। ଟଙ୍କଧର ବାବୁ, ନିର୍ବାଚନ ପୂର୍ବରୁ ବିଜୁ ଯୁବ ବାହିନୀ କି କାମ କରୁଥିଲେ ଆଉ ନିର୍ବାଚନ ପରେ ଏବେ ସେମାନଙ୍କର କାମ କ'ଣ ରହିଛି? ଶାନ୍ତିଭୂଷଣ ବାବୁ, 14 ମାର୍ଚ୍ଚ 2018 କ୍ୟାବିନେଟ୍ ଆପ୍ରୁଭ୍ କଲା ବିଜୁ ଯୁବ ବାହିନୀ ହବ ଏବଂ ବିଜୁ ଯୁବ ବାହିନୀ ପାଇଁ ସରକାରୀ ତହବିଲରୁ 450 କୋଟି ଟଙ୍କା ଖର୍ଚ୍ଚ ହବ। କିନ୍ତୁ କେବେ ବି ରାଜ୍ୟ ସରକାର ସ୍ପଷ୍ଟ କଲେ ନାହିଁ ଯେ ବିଜୁ ଯୁବ ବାହିନୀ କିଭଳି ଭାବରେ ଚୟନିତ ହେବେ, କେଉଁମାନେ ଏହାର ସଦସ୍ୟ ହେଇପାରିବେ। ତାର ଜବାବରେ କହିଲେ ଅନଲାଇନ୍ ଆପ୍ଲିକେସନ ହବ, କିଏ ତାକୁ ସିଲେକ୍ସନ କରିବ, ତାର ସିଲେକ୍ସନର ପ୍ରକ୍ରିୟା କ'ଣ ରହିବ ତାହା କୌଣସି ସ୍ପଷ୍ଟ କଲେ ନାହିଁ। ତାକୁ ଯାହାକୁ ମୁଖ୍ୟ ଭାବରେ ଯାହାଙ୍କୁ ଦେଲେ ସିଏ ସରକାରୀ ଲୋକ ନଥିଲେ, ତାଙ୍କର ଦଳର ଜଣେ ସଦସ୍ୟ ଥିଲେ ଶ୍ରୀଯୁକ୍ତ ଅରୂପ ପଟ୍ଟନାୟକ। ଏଥିରୁ ସ୍ପଷ୍ଟ ହେଲା ପ୍ରଥମେ ଯେ ଇଏ କେବଳ ନିର୍ବାଚନୀ କାମରେ ଲଗେଇବା ପାଇଁ, ଯେହେତୁ ବିଜୁ ଜନତା ଦଳରେ ସିଧା ସିଧା ଯୁବକମାନେ ଯୋଗଦାନ କରୁନାହାନ୍ତି, ଓଡ଼ିଆ ଯୁବକମାନେ ବିମୁଖ ହେଇଥିଲେ ବିଜୁ ଜନତା ଦଳ ପ୍ରତି, ଯେଉଁଭଳି ଭାବରେ ଓଡ଼ିଆ ଯୁବକମାନଙ୍କୁ ପ୍ରତାରିତ କରିଥିଲା ଏ ସରକାର ଦୀର୍ଘ ଦିନର ଶାସନରେ, ତେଣୁ ଏକ ପ୍ରହସନ କରିବା ପାଇଁ ବିଜୁ ଯୁବ ବାହିନୀ ଗଠନ କଲେ ସରକାରୀ ତହବିଲରୁ ପଇସା ଖର୍ଚ୍ଚ କରିକି। ଯେତେବେଳେ ରାଜ୍ୟ ସରକାର 92,000 କୋଟି ଟଙ୍କାର ବୋଝ ତଳେ ଥିଲା, ଓଡ଼ିଶା ଲୋକଙ୍କର ପଇସା, ସାଧାରଣ ଜନତାଙ୍କର ପଇସାକୁ ସରକାରୀ ମାଧ୍ୟମରେ ଦଳୀୟ କାର୍ଯ୍ୟରେ ନିୟୋଜିତ କଲେ ନିର୍ବାଚନ ଲଢିବା ପାଇଁ, ଏଇଟା ଯେତେବେଳେ ସେଇ ସମୟରେ ଆମେ ଉଠେଇଥିଲୁ, ସେ ସମୟରେ ବିଜୁ ଜନତା ଦଳର ବନ୍ଧୁମାନେ ସରକାରୀ ବାବୁମାନେ କହିଲେ ନା ଏ ଲୋକମାନଙ୍କର ଓଡ଼ିଆ ଯୁବକମାନେ ଦେଖୁଛନ୍ତି କି କୋଉଠି ସଚେତନ କରିବାର ଯୋଉ କାମ କରିବା କଥା ଗାଁ ଗାଁକୁ ଯାଉଛନ୍ତି କି? ଆମ୍ଫନି ଗଲା, ଏବେ କରୋନା ଆସିଲା, ଓଡ଼ିଶାରେ ଅନେକ ଘଟଣା ଘଟିଗଲା, କୋଉଠି ଦିନେ ଗୋଟିଏ ଉଦାହରଣ କିଏ ଦେଇପାରିବେ ଯେ ବିଜୁ ଯୁବ ବାହିନୀର ଯୁବକମାନେ ଛିଡ଼ା ହେଇଥିଲେ? ହଁ, ତାଙ୍କର ଉଦାହରଣ ଅଛି, ବିଜୁ ଯୁବ ବାହିନୀର ଯୁବକମାନେ କୋଉଠି ମଦ ପିଇକି କୋଉଠି ଉନ୍ମତ୍ତ କାଣ୍ଡ କଲେଣି, କୋଉଠି ଭୋଜି କରିକି ସରକାରୀ ପଇସାରେ ଭୋଜି କରିକି କୋଉଠି ମାଡ଼ ଗୋଳ କଲେଣି, ଭଲ କାମ କୋଉଠି କରୁନାହାନ୍ତି ଯୁବ ବାହିନୀ ସଦସ୍ୟ? କଥା ଆପଣ ଅଭିଯୋଗ କରୁଛନ୍ତି, କିନ୍ତୁ ମୋ ସହିତ ଜଣେ ଅଛନ୍ତି ଯୁବ ବାହିନୀ ସଦସ୍ୟ ବଂଶୀଧର ଦଳେଇ, ଯେ ବାଲେଶ୍ୱରରୁ ଆମ ସହିତ ଉପସ୍ଥିତ ରହିବେ, ଏବଂ ତାଙ୍କଠାରୁ ସିଧା ନେବା ଆପଣଙ୍କର ଅଭିଯୋଗ ଯାହା ରହିଛି। ସ୍ମୃତିରଞ୍ଜନ ବାବୁ ମଧ୍ୟ ସେ କଥା କହୁଥିଲେ ଯେ ନିର୍ବାଚନ ବୈତରଣୀ ପାର କରିବା ପାଇଁ ସରକାର 40 କୋଟି ଟଙ୍କା ଖର୍ଚ୍ଚ କଲେ, ଯୁବ ବାହିନୀ ପଛରେ 450 କୋଟିର ବଜେଟ୍ରେ ବ୍ୟବହାର କରିଥିଲେ, କିନ୍ତୁ ପ୍ରକୃତରେ ସରକାରଙ୍କର ଉଦ୍ଦେଶ୍ୟ କେତେ ସାଧିତ ହୋଇଛି, ଯେଉଁ ଉଦ୍ଦେଶ୍ୟରେ ଯୁବ ବାହିନୀ ଗଠନ ହୋଇଥିଲା? ବଂଶୀଧର ବାବୁ, ଆପଣ ଯଦି ଶୁଣିପାରୁଛନ୍ତି ଉତ୍ତର ଦିଅନ୍ତୁ ଯେ ପ୍ରକୃତରେ ଯାହା ଅଭିଯୋଗ କରୁଛନ୍ତି ଏଇଠି ସ୍ମୃତିରଞ୍ଜନ ବାବୁ ଏବଂ ଟଙ୍କଧର ବାବୁ ତାହା କେତେ ସତ? ଦେଖନ୍ତୁ, ଏମାନେ ହେଉଛନ୍ତି ବିରୋଧୀ ଦଳର ଲୋକ। ବିରୋଧୀ ଦଳ ସବୁବେଳେ ଚାହାନ୍ତି ଯେ ସରକାରଙ୍କର ଆଭିମୁଖ୍ୟ ଯେଉଁ ଜାଗାରେ ସ୍ପଷ୍ଟ ନ ହୁଏ ସେମାନେ ସରକାରଙ୍କୁ ଅଭିଯୋଗ କରନ୍ତି, ସରକାରଙ୍କୁ ସମାଲୋଚନା କରନ୍ତି। କିନ୍ତୁ ଏଥିରେ ମୁଁ ବିରୋଧୀ ଦଳର ସଦସ୍ୟମାନଙ୍କୁ ସୂଚିତ କରିଦେବାକୁ ଚାହେଁ ଯେ ଆପଣମାନେ ଯେଉଁ କଥା ଉଠାଉଛନ୍ତି ଯେ ବିରୋଧୀ ଦଳ ବାରମ୍ବାର ସେଇ କଥା ଉଠେଇ ଆସୁଛି, ବିଜୁ ଯୁବ ବାହିନୀ ନୁହଁ, ଏଇ ବିଜୁ ଗୁଣ୍ଡା ବାହିନୀ ବା କହୁଛନ୍ତି ଇଲେକ୍ସନ୍ ସମୟରେ ଏମାନଙ୍କୁ ବ୍ୟବହାର କରାଗଲା, ତାହା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା ଏବଂ ଭିତ୍ତିହୀନ ଅଭିଯୋଗ। ଆପଣ ଟିକେ ଉଦାହରଣ ଦେଖିଥିବେ, ବିଜୁ ଯୁବ ବାହିନୀ ଏଇ ସମୟରେ କ'ଣ କ'ଣ କାମ କରୁଛି, କୋଉଠି କୋଉଠି କରୁଛି? ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ COVID-19 ସମୟରେ ଆପଣ ଦେଖନ୍ତୁ, ଗଜପତି ଦେଖନ୍ତୁ, ଗଞ୍ଜାମ ଜିଲ୍ଲା ଦେଖନ୍ତୁ, ବାଲେଶ୍ୱର ଜିଲ୍ଲା ଦେଖନ୍ତୁ, ବିଭିନ୍ନ ଜାଗାରେ ଯେଉଁ ପ୍ରବାସୀ ଶ୍ରମିକମାନେ ଆସୁଛନ୍ତି, ରେଲୱେ ଷ୍ଟେସନରେ ଓହ୍ଲଉଛନ୍ତି, ସେମାନଙ୍କର ଯେଉଁ ଗନ୍ତବ୍ୟସ୍ଥଳକୁ ଯାଉଛନ୍ତି, ସେମାନଙ୍କର ପଞ୍ଚାୟତକୁ କୁହନ୍ତୁ, ବ୍ଲକକୁ କୁହନ୍ତୁ ଯାଉଛନ୍ତି, ସେମାନଙ୍କୁ ପ୍ରଶାସନ ସହଯୋଗ କରୁଛି ଏବଂ ପ୍ରଶାସନ ଯେଉଁ କାମ କରୁଛି ବିଜୁ ଯୁବ ବାହିନୀ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରୁଛି, ଏଥିରେ ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ଖବର ପ୍ରକାଶିତ ହେଉଛି, ଏଥିରେ ଆଉ ଇଏ ହେବାର କ'ଣ ଅଛି? ଏଥିରେ ନିର୍ଦ୍ଦିଷ୍ଟ ଭାବରେ ଆପଣ କହିପାରିବେ, ଆପଣ ତ ସଦସ୍ୟ ଅଛନ୍ତି, ଆପଣ ବାଲେଶ୍ୱରରେ କେତେ ତାରିଖରେ କାହାକୁ ସାହାଯ୍ୟ କରିଥିଲେ, କେତେ ପ୍ରବାସୀଙ୍କୁ କୋଉଠିକି ନେଇଥିଲେ? ଆପଣଙ୍କ କଥା ମୁଁ ପଚାରୁଛି। ଦେଖ,
ଦେଖନ୍ତୁ ଏଇ ଯେଉଁ ମେ ମାସରେ ଯେଉଁ ପ୍ରବାସୀ ଶ୍ରମିକମାନେ ସୁରଟରୁ ଆସିଲେ ଏବଂ ବମ୍ବେରୁ ଆସିଲେ, ଚେନ୍ନାଇରୁ ଆସିଲେ, ଭାରତର ବିଭିନ୍ନ ସ୍ଥାନରୁ ବାଲେଶ୍ୱରକୁ ଆସିଲେ, ଉତ୍ତର ଓଡ଼ିଶାରେ ଏଇଟା ହେଉଛି ଗୋଟେ ପ୍ରମୁଖ ସହର ଯେହେତୁ ଏବଂ ଗୋଟିଏ ପ୍ରମୁଖ ରେଳ ଷ୍ଟେସନ, ଏଠି ମୟୂରଭଞ୍ଜ, ଭଦ୍ରକ, ବାଲେଶ୍ୱର ଏବଂ କେଉଁଝର ଜିଲ୍ଲାରୁ ମଧ୍ୟ ପ୍ରବାସୀ ଶ୍ରମିକମାନେ ଆସିଥିଲେ। ସେମାନଙ୍କୁ ଏଠାରୁ ଯେଉଁଠି ତାଙ୍କର ନିଜ ନିଜ ଗନ୍ତବ୍ୟସ୍ଥଳକୁ ବସ୍ରେ କୁହନ୍ତୁ ବା ତାଙ୍କୁ ଯେଉଁଭଳି ଭାବରେ ଆମର ବୋଲେରୋରେ ଯେତିକି ତାଙ୍କର ସଂଖ୍ୟା ହିସାବରେ ତାଙ୍କୁ ସେହି ହିସାବରେ ଟ୍ରାନ୍ସପୋର୍ଟେସନ ଏଇଠୁ କରାଗଲା। ବିଜୁ ଯୁବ ବାହିନୀର ସଦସ୍ୟମାନେ ଉପସ୍ଥିତ ରହିକି ରେଳ ଷ୍ଟେସନରେ ଆପଣଙ୍କ ନିଜେ ଉପସ୍ଥିତ ରହିବେ। ଆପଣଙ୍କର ଅନୁଭୂତି, ଆପଣଙ୍କର ଅଭିଜ୍ଞତା ଜାଣିବା ପାଇଁ ଚାହୁଁଛି। ନିର୍ଦ୍ଦିଷ୍ଟ ଭାବରେ ଯଦି ତାରିଖ ମନେ ଅଛି, କେଉଁ ସ୍ଥାନରୁ କେଉଁ ସ୍ଥାନକୁ ନେଇଥିଲେ ଟିକେ ସ୍ପଷ୍ଟ କରନ୍ତୁ, କାରଣ ସେ ଉଦାହରଣ ମାଗୁଛନ୍ତି, ଅଭିଯୋଗ କରୁଛନ୍ତି। ଆପଣ ଟିକେ ତାଙ୍କ ମୁହଁରେ ଜବାବ ଦିଅନ୍ତୁ ଯେ ହଁ, ଏତେ ତାରିଖରେ ଏତେ ଲୋକଙ୍କୁ ଆମେ ଏହି ସ୍ଥାନକୁ ନେଇଥିଲୁ। ଦେଖନ୍ତୁ, ମେ ମାସ 11 ତାରିଖରୁ ଷ୍ଟାର୍ଟ ହେଇଥିଲା ବିଭିନ୍ନ ପ୍ରବାସୀ ଶ୍ରମିକମାନେ ଓଡ଼ିଶାକୁ ଫେରିବା, ତା ଭିତରୁ ବାଲେଶ୍ୱର ରେଳ ଷ୍ଟେସନ ଗୋଟେ ଅନ୍ୟ ଏକ ପ୍ରମୁଖ ସ୍ଥାନ। ଏବଂ ମେ 11 ତାରିଖରୁ ଆପଣଙ୍କର ପ୍ରଶାସନ ହଉ କିମ୍ବା ଗଣମାଧ୍ୟମର ପ୍ରତିନିଧିମାନେ ସେଇଠି ଲାଇଭ୍ ଟେଲିକାଷ୍ଟ କରୁଥିଲେ, ଲାଇଭ୍ କଭରେଜ୍ କରୁଥିଲେ, ସେମାନେ ମଧ୍ୟ ଅଛନ୍ତି। ମୁଁ ନିଜେ ମଧ୍ୟ ସାକ୍ଷୀ ଅଛି, ନିଜେ ମଧ୍ୟ ସେମାନଙ୍କୁ ଟ୍ରେନ୍ରେ ଓହ୍ଲେଇକି ସେମାନଙ୍କୁ ଆମେ ଗାଇଡ଼ କରୁଥିଲୁ, ଆପଣ ଲାଇନ୍ରେ ଯାଆନ୍ତୁ ଏବଂ 2 ମିଟର ବ୍ୟବଧାନରେ ଯାଆନ୍ତୁ ଏବଂ ନିରବତା ରକ୍ଷା କରି ଯାଆନ୍ତୁ, ଆପଣଙ୍କ ରେଜିଷ୍ଟ୍ରେସନ କାଉଣ୍ଟରକୁ ଆସନ୍ତୁ, ସେଠି ଆପଣଙ୍କର ରେଜିଷ୍ଟ୍ରେସନ ସରିଲା ପରେ ଆପଣ ସେଠୁ ଖାଦ୍ୟ ପୁଡ଼ିଆ ନେବେ। ଏବଂ ଆପଣଙ୍କର ଯେଉଁ ବ୍ଲକ ୱାଇଜ୍ ଆପଣ ରେମୁଣା କୁହନ୍ତୁ ବା ମୟୂରଭଞ୍ଜକୁ ଯେଉଁମାନେ ଯାଉଛନ୍ତି ଯେଉଁ ଯେଉଁ ବ୍ଲକକୁ, ସେହି ହିସାବରେ ଆମର ଟ୍ରାଫିକ୍ର ଯେଉଁ ଭାଇମାନେ ଥିଲେ ସେମାନେ ଗାଇଡ଼ କରିକି ସେମାନଙ୍କୁ ବସ୍ରେ ବସୁଥିଲେ, ଆମେ ମଧ୍ୟ ନିଜେ ସହଯୋଗ କରୁଛୁ। ନିଶ୍ଚିତ ଭାବରେ ମୁଁ ଆସୁଛି ଆପଣଙ୍କୁ ଆଉଥରେ ଦଳେଇବାବୁ, ଦଳେଇବାବୁ ଯାହା କହୁଥିଲେ ସ୍ମୃତିରଞ୍ଜନ ଆପଣ ପୁରା ସ୍ପଷ୍ଟ ଭାବରେ ଶୁଣୁଥିଲେ ଯେ ପ୍ରକୃତରେ ଯାହା ତାଙ୍କର ଅନୁଭୂତି ସେ କହିଲେ ଯେ ଅଭିଯୋଗ ଆପଣ କରୁଥିଲେ ଯେ ନିର୍ବାଚନ ପୂର୍ବରୁ ସେମାନେ କିଛି କରୁନଥିଲେ, ନିର୍ବାଚନ ପରେ ମଧ୍ୟ କିଛି କରୁନାହାନ୍ତି। ସେ ତ ସ୍ପଷ୍ଟତା ରଖିଲେ ଯେ ହଁ, ସେମାନେ ମେ ମାସରେ 11 ତାରିଖ ବି ଦେଲେ ଯେ ଲୋକମାନଙ୍କୁ କେମିତି ସଚେତନ କରୁଥିଲେ, ଦୂରତା, ସାମାଜିକ ଦୂରତା ବଜାୟ ରଖିବା ପାଇଁକି କେମିତି କହୁଥିଲେ ଏବଂ ପ୍ରଶାସନକୁ ସହଯୋଗ କରୁଥିଲେ, ଏ ଉଦାହରଣ ସେ ଦେଲେ। କେବଳ ବାଲେଶ୍ୱର ନୁହେଁ, ଗଞ୍ଜାମ, ଗଜପତି ଏସବୁ ଜିଲ୍ଲାରେ ମଧ୍ୟ କରିଛନ୍ତି ବିଜୁ ଯୁବମାନେ ସଦସ୍ୟ। ତ କ'ଣ କହିବେ ଆପଣ ଯେ ପ୍ରକୃତରେ ଏ କଥାରେ ସତ୍ୟତା ଆପଣ କିଛି ଅନୁଭବ କରୁଛନ୍ତି ନା ନାହିଁ? ନାଇଁ ଦେଖନ୍ତୁ, ପ୍ରଥମ କଥା ହେଉଛି ପ୍ରଥମରୁ ଯାହା ସେ ଭାଇ କହୁଥିଲେ ଆମେ ଦେଖୁଛେ, ଯେଉଁ ପ୍ରସଙ୍ଗ ମୁଁ ଉଠାଇଥିଲି ପ୍ରଥମେ ଯେ ଏହାର ପ୍ରକ୍ରିୟା କିଭଳି ଭାବେ ଚୟନ କରାଯାଇଛି ତା ଏଥିରୁ ସ୍ପଷ୍ଟ ହେଉଛି। ପ୍ରଥମ କଥା ହେଉଛି ବିଜୁ ଯୁବ ବାହିନୀର ସଦସ୍ୟ ଜଣେ ଜଣେ ସ୍ୱେଚ୍ଛାସେବୀ ବୋଲି ଆମେ ଭାବିନେବା। ଜଣେ ସ୍ୱେଚ୍ଛାସେବୀ କିଭଳି ଭାବେ ସରକାରୀ ଦଳ, ବିରୋଧୀ ଦଳ ଏ ପ୍ରସଙ୍ଗ ଉଠାଉଛନ୍ତି ତା ନିଶ୍ଚିତ ଭାବରେ ଦୁର୍ଭାଗ୍ୟଜନକ। ତେଣୁ ପ୍ରଥମରୁ ଆମେ ଭାବିବା ଯେ ଯେ ମୁଁ ସେ ବନ୍ଧୁଙ୍କୁ ବ୍ୟକ୍ତିଗତ ଭାବେ ଜାଣିନି ଯେ, କିନ୍ତୁ ତାଙ୍କ କଥାରୁ ମୁଁ ଅନୁଭବ କରୁଛି ଯେ ବୋଧହୁଏ ସେ ନିଶ୍ଚିତ ଭାବେ ଗୋଟେ ନିର୍ଦ୍ଦିଷ୍ଟ ଏକ ରାଜନୈତିକ ଦଳର ପ୍ରତିନିଧି ହିସାବରେ ରାଜନୈତିକ ଦଳର ପ୍ରତିନିଧି ହୁଅନ୍ତୁ, କିନ୍ତୁ ସତ କଥା କହୁଛନ୍ତି କଥା ଆପଣ ଅନୁଭବ କରୁଛନ୍ତି ନାହିଁ? ଜଣେ ବିଜୁ ଯୁବ ବାହିନୀ ନା କେବେ ନୁହେଁ, ବିଜୁ ଯୁବ ବାହିନୀ ଆମେ ତ ସେହି କଥା ଆପଣଙ୍କୁ ପ୍ରସଙ୍ଗ କଲୁ। ପ୍ରସଙ୍ଗ ପ୍ରଥମ ପ୍ରଶ୍ନ ଥିଲା ଯେ ବିଜୁ ଯୁବ ବାହିନୀର ସଦସ୍ୟମାନଙ୍କୁ କିଏ ଚୟନ କରିଥିଲା, ସରକାରୀ ଅର୍ଥ, ଟ୍ୟାକ୍ସ ପେୟର ମନି, ଏମାନଙ୍କୁ କିଏ ଚୟନ କରିଥିଲା, କି କୋଉ ପ୍ରକ୍ରିୟାରେ ଏମାନେ ଚୟନ କରାଯାଇଥିଲା, ଏଟା ହେଲା ପ୍ରଥମ ପ୍ରକ୍ରିୟା, ପ୍ରଥମ ପ୍ରଶ୍ନଟା। ତାପରେ ଆମେ ଆସିବା ଏବଂ ଦ୍ୱିତୀୟ କଥା ହେଉଛି ଯେ ବିଜୁ ଯୁବ ବାହିନୀ ଏମାନେ ଯେଉଁ ଗ୍ରାମାଞ୍ଚଳରେ ବିଭିନ୍ନ ସ୍ୱେଚ୍ଛାସେବୀ ଭାବରେ କାମ କରିବେ, ଯେଉଁ ଆପଣ କହୁଥିଲେ ମୁଁ ହିରୋ ଯେଉଁ ପ୍ରତିଭାକୁ ସେମାନେ ଚୟନ କରିବେ, କେଉଁ ଜାଗାରେ କରିଛନ୍ତି ଏମାନେ, କେଉଁ ଜାଗାରେ ଏମାନେ ଏଭଳି, ଏଠି କେବଳ ମୁଁ ପ୍ରଥମେ କହିଲି ଆପଣଙ୍କୁ ନିର୍ବାଚନ ପୂର୍ବ ହିରୋ ଯେଉଁ ପ୍ରତିଭା ଖୋଜାର ଚାଲିଥିଲା, ପ୍ରକ୍ରିୟା ଚାଲିଥିଲା, ତାହା କେତେ ବାଟ ଯାଇଛି ଆମେ ନିଶ୍ଚିତ ଭାବରେ ଦଳେଇବାକୁ ପଚାରିବା। କିନ୍ତୁ ଟଙ୍କଧର ବାବୁଙ୍କର ଅଭିଯୋଗ ଯାହା ଥିଲା ଯେ ପ୍ରକୃତରେ ସେ ଯେଉଁ ସନ୍ଦେହ କରୁଥିଲେ, ନା ଯୁବ ବାହିନୀ ସଦସ୍ୟ କିଛି କରୁନାହାନ୍ତି, ନା ନିର୍ବାଚନ ପୂର୍ବରୁ କରୁଥିଲେ, ନା ନିର୍ବାଚନ ପରେ କରୁଛନ୍ତି, କିନ୍ତୁ ଟଙ୍କଧର ବାବୁ ଯାହା ଦଳେଇବାବୁ କହିଲେ, ବଂଶୀଧର ଦଳେଇ ନିଜେ ଯୁବ ବାହିନୀ ସଦସ୍ୟ ଅଛନ୍ତି ବାଲେଶ୍ୱରରୁ, ସେ କଥା କହୁଥିଲେ ଯେ ସେ କାମ କରିଛନ୍ତି, କେବଳ ବାଲେଶ୍ୱର ନୁହେଁ, ଗଞ୍ଜାମ ଏବଂ ଗଜପତିରେ ମଧ୍ୟ କାମ ହୋଇଛି। ତ ଆପଣ ଏ କଥାକୁ ଅସ୍ୱୀକାର କରିବେ କି? ଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଯେ ମୁଁ ହିରୋ ଏଇ ପ୍ରକ୍ରିୟାକୁ ନେଇକି ଆପଣଙ୍କର କ'ଣ ସନ୍ଦେହ ଅଛି? ଧର୍ମକୁ ଆଖି ଠାର ଯଦି କୋଉଠି କରାଯାଏ ତାହେଲେ ଇଏ ବିଜୁ ଜନତା ଦଳ ଏବଂ ସରକାରୀ ଦଳର ଲୋକମାନଙ୍କଠୁ ଶିଖିବା କଥା। 450 କୋଟି ଟଙ୍କା ଓଡ଼ିଶାର କରଦାତାଙ୍କ ପଇସାରୁ ଖର୍ଚ୍ଚ ହୋଇଥିବା ସାମାଜିକ କାମ ପାଇଁ ଏବଂ କ୍ରୀଡା ପାଇଁ, ସାମାଜିକ କାମ ପାଇଁ, ସମାଜରେ ଯୁବକମାନଙ୍କୁ ସାମିଲ କରିବା ପାଇଁ, ସାମାଜିକ କାମ ପାଇଁ ନିର୍ମାଣ ହେଇଥିବା ବାହିନୀ, ତାଙ୍କର ଯିଏ ଜଣେ ପ୍ରବକ୍ତା ଆସିଛନ୍ତି, 2ଟା ଜିଲ୍ଲାର କଥା ଉଦାହରଣ ଦେଲେ, ଗଞ୍ଜାମ ଆପଣଙ୍କର ଗଜପତି ବାଲେଶ୍ୱର ଜିଲ୍ଲାରେ ମେ 11 ତାରିଖରେ କାମ କରିଥିଲେ ଆଜ୍ଞା। 450 କୋଟି ଟଙ୍କା ଖର୍ଚ୍ଚ ହେଇଥିବା ଗୋଟିଏ ଯୁବ ବାହିନୀ ଆଜି ଓଡ଼ିଶାରେ କୌଣସି ଗୋଟିଏ ବି ଚିତ୍ର ନାହିଁ। କାଁ ମା କୋଉଠି ଜଣେ ଦୁଇ ଜଣ ଛିଡା ହେଇକି କଲେ ଏଇଟା ସମାଜସେବା? ଇଏ ତ ଆମେ ଭାରତୀୟ ଜନତା ଯୁବ ମୋର୍ଚ୍ଚାର ହଜାର ହଜାର ଯୁବକ କାମ କରିଛନ୍ତି, ମୁଁ ଏଇଠି ଆପଣଙ୍କୁ ସାମ୍ନାରେ ପ୍ରମାଣ ଦେଇପାରିବି, ତଥ୍ୟ ସହକାରେ ଦେଇପାରିବି, କୋଉ ଦିନ କୋଉ ଜାଗାରେ କେତେ ଜଣ ଯୁବକ, କେତେ ଜଣ ମାଇଗ୍ରେଣ୍ଟ ଲେବରକୁ କରିଥିଲେ,
କେତେ ଖାଦ୍ୟ ପୁଡିଆ ବଣ୍ଟନ ହେଇଥିଲା, କେତେ ଲୋକଙ୍କୁ ରନ୍ଧା ଖାଦ୍ୟ ଦିଆ ହେଇଥିଲା, କେତେ ଲୋକଙ୍କୁ ମାସ୍କ ଦିଆ ହେଇଥିଲା, କେତେ ଲୋକ ଟିକେ ସର୍ଟରେ କହିଦିଅନ୍ତୁ, ଯଦି ଆପଣଙ୍କ ଯୁବ ମୋର୍ଚ୍ଚା କଣ କାମ କରିଛି ମହାମାରୀ ସମୟରେ, କେତେ ରନ୍ଧା ଖାଦ୍ୟ ଦେଇଛି, କେତେ ଲୋକଙ୍କୁ ସାହାଯ୍ୟ କରିଛନ୍ତି, ସର୍ଟରେ କହିଲେ ତିନୋଟି ପଏଣ୍ଟ କୁହନ୍ତୁ କୋଉଠି କୋଉଠି କରିଛନ୍ତି। ଗଣମାଧ୍ୟମରେ ଅଛନ୍ତି, ଓଡ଼ିଶାର କେହି ବି ଲୋକ ୟାକୁ ଗ୍ରହଣ କରିବେ ନାହିଁ। ବିଜୁ ଯୁବ ବାହିନୀ କୌଣସି ସାମାଜିକ କାମରେ ଫନି ଆମ୍ଫନି କରୋନା ସମୟରେ କୌଣସି ଜାଗାରେ ଉପସ୍ଥିତ ନଥିଲା, ଗାଁ ଭାଁ କୋଉଠି ଥିଲେ ୟାକୁ ଧରାଯିବ ନାହିଁ। ଏବଂ ଯୋଉ କଥା ଆପଣ କହୁଥିଲେ ମୁଁ ହିରୋ, ଆଜ୍ଞା ସିଙ୍ଗାପୁର ନେଇକି ଗଲେ ଏଠୁ ଯୁବକ ମାନଙ୍କୁ କୋଉ ଉଦ୍ଦେଶ୍ୟରେ ନେଇକି ଗଲେ? ଟଙ୍କା ଖର୍ଚ୍ଚ ହେଲା ଓଡ଼ିଶାର ବିକାଶ ପାଇଁ ଯଦି ନେଇଥାନ୍ତେ, କଣ ଯଦି ଟ୍ରେନିଂ କରିବା ପାଇଁ ନେଇଥାନ୍ତେ, ତାକୁ ଆସିକି ଓଡ଼ିଆ ଯୁବକ ମାନଙ୍କୁ କଣ ଯଦି ମଡେଲ ନେଇଥାନ୍ତେ ବୁଝିଥାନ୍ତା, କଣ ପାଇଁ ନେଇଥିଲେ? ସିଙ୍ଗାପୁର କଥା ଆପଣ ଯେତେବେଳେ ମନେ ପକେଇଲେ, ଯେ ବଂଶୀଧର ବାବୁ ଆମ ସହିତ ଅଛନ୍ତି ଯୁବବାହିନୀ ସଦସ୍ୟ, ସେ ବୋଧ ହୁଏ ସେ ଥିଲେ ବୋଧେ ସେ ସିଙ୍ଗାପୁର ଟିମ୍ର ସଦସ୍ୟ, ତେଣୁ ତାଙ୍କର ଅନୁଭୂତି ଆମେ ପଚାରି ବୁଝିବା ଯେ ପ୍ରକୃତରେ ସିଙ୍ଗାପୁର ସେ କାହିଁକି ଯାଇଥିଲେ, ଯାହା ଅଭିଯୋଗ କରୁଛନ୍ତି ଟଙ୍କଧର ବାବୁ ଯେ ପ୍ରକୃତରେ ସିଙ୍ଗାପୁର ନେଇକି ସରକାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କଲେ, କିନ୍ତୁ କ'ଣ ସେ କାମ ଦେଲା, ସେ ଅନୁଭୂତି ଆପଣଙ୍କର କ'ଣ କାମ ଦେଲା ବଂଶୀଧର ବାବୁ? ଦେଖନ୍ତୁ, ସିଙ୍ଗାପୁର ଯେଉଁ ଆମର ଗସ୍ତ ଥିଲା ସେଗୁଡ଼ା ପ୍ରଶିକ୍ଷଣୀୟ ଗୋଟେ ଭ୍ରମଣ ଥିଲା। ସେଇଠି ଆମେ ସିଙ୍ଗାପୁରର ଯେଉଁ ସିଷ୍ଟମ୍ ରହିଛି, ତାଙ୍କର ଯେଉଁ ଡିସିପ୍ଲିନ୍ ଏବଂ ତାଙ୍କର ଯେଉଁ ସାନିଟେସନ୍ ସିଷ୍ଟମ୍, ତାଙ୍କର ଆଡମିନିଷ୍ଟ୍ରେଟିଭ୍ ସିଷ୍ଟମ୍ ଏବଂ ସିଙ୍ଗାପୁରର ସବୁଠୁ ଗୋଟେ ବହୁତ ଭଲ ଜିନିଷ ସରକାର ଆମକୁ ସେଇଥିରେ ଗୋଟେ ଆମର ଆଖି ଖୋଲିଦେଲେ। ସେଇଠି ଆମେ ଦେଖିଲୁ କି ଯେଉଁମାନେ ଆମର ଅର୍ଗାନିକ୍ ଫାର୍ମ କ'ଣ କେମିତି ଅର୍ଗାନିକ୍ ଫାର୍ମ କଲଚର୍ ଡେଭଲପ୍ କରୁଛି, କେମିତି ଛୋଟ ଛୋଟ ଏରିଆରେ ଆମର ଯେଉଁ ଆପଣଙ୍କ ମାଇକ୍ରୋଫୋନିକ୍ କିଟ୍ ମାଧ୍ୟମରେ ଯେଉଁ ଫାର୍ମ ହେଉଛି, ସେଇସବୁ ଜିନିଷ ଆମକୁ ଶିକ୍ଷଣୀୟ ପାଇଁ ନିଆଯାଇଥିଲା ସେଠି। ଏବଂ ସେଠି ମଧ୍ୟ ଆମେ ବହୁତ କିଛି ଜିନିଷ ଶିକ୍ଷା ଲାଭ କଲୁ। ଖାଲି ଏକଥା ସେମାନେ ସମାଲୋଚନା କରିଦେଲେ ହେବ ନାହିଁ ଯେ ସେମାନେ ଶିକ୍ଷା ଲାଭ କଲେ ଯେ ସତ, କିନ୍ତୁ ତାକୁ କାମରେ କ'ଣ ଲଗେଇଲେ ଆସି ଓଡ଼ିଶାରେ ସେମାନେ ବି କଲେ ସେଥିରେ। ଦେଖନ୍ତୁ, ଆମେ ସେଠୁ ଆସିଲା ପରେ, ଯେହେତୁ ମୁଁ ମୋର ଅଭିଜ୍ଞତା ହିସାବରେ କହୁଛି, ଆମେ ସେଠୁ ଯାହା ବି ଅଭିଜ୍ଞତା ହାସଲ କଲୁ, ଏଠି ଆସିକି ଆମ ନିଜ ଅଞ୍ଚଳରେ ଲୋକମାନଙ୍କୁ କମସେ କମ୍ ଆମେ ଟିକେ ସଚେତନ କଲୁ ସେଇଠିକାର। ସିଙ୍ଗାପୁରରେ ଦେଖନ୍ତୁ ଏମିତି ଡିସିପ୍ଲିନ୍, ସେଠି ସେମିତି ସାନିଟେସନ୍, ତାଙ୍କର ଆଡମିନିଷ୍ଟ୍ରେଟିଭ୍ ସିଷ୍ଟମ୍, ଏଇଆ ତାଙ୍କର ଯେଉଁ ଅର୍ଗାନିକ୍ ଫାର୍ମ ସିଷ୍ଟମ୍ ରହିଛି, ସେମାନେ କେମିତି ୱିଦାଉଟ୍ କେମିକାଲ ଫର୍ଟିଲାଇଜର୍ ୟୁଜ୍ ନ କରିକିରି ସେମାନେ କେମିତି ଅର୍ଗାନିକ୍ ଫାର୍ମ ଇଏ କରୁଛନ୍ତି, ଯେଉଁଟା ଶରୀର ପାଇଁ ବହୁତ ମାନେ ଭଲ ଉପଯୋଗୀ, ସେଥିପାଇଁ ସେ ଜିନିଷ ମଧ୍ୟ ଆମେ ନିଜ ଅଞ୍ଚଳରେ ନିଜ ଅଞ୍ଚଳର ଲୋକମାନଙ୍କୁ ମଧ୍ୟ, ଗରିବ ଯେଉଁ ଚାଷୀମାନେ ଅଛନ୍ତି ଚାଷୀମାନଙ୍କୁ ମଧ୍ୟ ଆମେ ବୁଝେଇଥିଲୁ ଯେ ଆପଣମାନେ ଏମିତି କେମିକାଲ ଫର୍ଟିଲାଇଜର ୟୁଜ୍ କରନ୍ତିନି, ଯେଉଁଦ୍ୱାରା ଆମର ବଡିରେ ହାମ୍ପର ହେଉଛି, ଆପଣ ଅର୍ଗାନିକ୍ ଫାର୍ମ ମାଧ୍ୟମରେ କେମିତି ଆପଣ ନିଶ୍ଚିତ ଭାବରେ ଆପଣ କାମ କରୁଛନ୍ତି। କିନ୍ତୁ ମୁଁ ହିରୋ ଯେଉଁ ଚାଲିଥିଲା ଅଭିଯାନ, ପ୍ରତିଭା ଚୟନର ଅଭିଯାନ, ସେ ଅଭିଯାନ ବର୍ତ୍ତମାନ ଠପ୍ ହୋଇଯାଇଛି ନା ଚାଲିଛି? ନାଇଁ ଦେଖନ୍ତୁ, ମୁଁ ହିରୋ ମୁଁ ଓଡ଼ିଶା ସେଇଟା ଗୋଟେ ଷ୍ଟିପୁଲେଟେଡ୍ ପିରିୟଡ଼ରେ ଥିଲା ଓ କିଛି ଦିନ ପାଇଁ ସେଇ କାର୍ଯ୍ୟକ୍ରମଟି ଥିଲା। ବର୍ତ୍ତମାନ ମୁଁ ହିରୋ ମୋ ଓଡ଼ିଶା ନୁହେଁ, କେବଳ ଖାଲି ମୁଁ ହିରୋ ମୋ ଓଡ଼ିଶା ନୁହେଁ। ଦେଖନ୍ତୁ, ଯେମିତି ପ୍ଲାଣ୍ଟେସନ୍ ଆପଣ ବୃକ୍ଷରୋପଣ କରାଯିବ ବିଭିନ୍ନ ଜାଗାରେ, ସହର ହେଉ କିମ୍ବା ଗ୍ରାମାଞ୍ଚଳରେ ହେଉ, ଯେଉଁ ମାନେ ପଡ଼ିଆ ପଚାରୁଛି। ଆଜି ବିଶ୍ୱ ଯୁବ ଦିବସ, ବିଜୁ ଯୁବ ବାହିନୀର ସଦସ୍ୟମାନେ ଯେଉଁ କାମ କରୁଥିଲେ, ଭଲ କାମ କରୁଥିଲେ, ପ୍ରତିଭା ସେମାନଙ୍କର ଚୟନ କରାଯାଉଥିଲା, ଏବଂ ସେହି କାର୍ଯ୍ୟକ୍ରମର ଅଂଶ ସ୍ୱରୂପ ଥିଲା ମୁଁ ହିରୋ। ସେ ମୁଁ ହିରୋ କାର୍ଯ୍ୟକ୍ରମ ବନ୍ଦ ଅଛି ନା ଚାଲିଛି? ଆଚ୍ଛା, ଠିକ। ଆଉ ଗୋଟିଏ କଥା ଆପଣଙ୍କୁ ସ୍ପଷ୍ଟ ଅଳ୍ପରେ ଜାଣିବା ପାଇଁ ଚାହୁଁଛି, ଯେଉଁ ବଜେଟ୍ର ପ୍ରୋଭିଜନ ହୋଇଥିଲା ବିଜୁ ଯୁବବାହିନୀ ପାଇଁକି 450 କୋଟିର, କିନ୍ତୁ ହିସାବ କହୁଛି 2018, 2019, 2020 ଏ ତିନି ବର୍ଷର ହିସାବ ମିଶିଲେ 430 କୋଟି ଟଙ୍କା ହେଉଛି, 450 କୋଟି 49 ଲକ୍ଷ ଏଇ ବ୍ୟବସ୍ଥା ହୋଇଥିଲା ବଜେଟ୍ରେ। ଯେଉଁ ଗାଏବ ହୋଇଗଲା 19 କୋଟି ପାଖାପାଖି 84 ଲକ୍ଷ ବା ତାହାର ହିସାବ ମିଳୁନି, ସେ କୁଆଡ଼େ ଗଲା, କିଛି ଆପଣ କିଛି ଜାଣିଛନ୍ତି ସେ ବାବଦରେ? ଦେଖନ୍ତୁ, ଆମେ ତ ଜଣେ ସ୍ୱେଚ୍ଛାସେବୀ ହିସାବରେ ଆମେ ନିର୍ଭୀକ ଭାବରେ ଗ୍ରାମାଞ୍ଚଳରେ ଯୋଉ କଥା ଆପଣ କହୁଛନ୍ତି, ଆଜ୍ଞା ଦେଖନ୍ତୁ, ଟଙ୍କା କେମିତି କ'ଣ ଆସୁଛି କ'ଣ କରୁଛି ସେଇଟା ହେଉଛି ଟୋଟାଲ ସରକାରଙ୍କର ଆଡମିନିଷ୍ଟ୍ରେଟିଭ ଲାଇନ୍, ସେମାନେ ହିଁ ଆପଣଙ୍କୁ କହିପାରିବେ ଆମେ କୋଭିଡ଼ରେ କେତେ ଟଙ୍କା ଖର୍ଚ୍ଚ କରୁଛନ୍ତି। ବାକି ଆମେ ଏତିକି କହିପାରିବୁ ଯେ ଆମେ ଜଣେ ସ୍ୱେଚ୍ଛାସେବୀ ହିସାବରେ ଆମେ ସମାଜକୁ ସେବା ଦେଉଥିଲୁ, ଲୋକମାନଙ୍କର ସୁବିଧା ଅସୁବିଧାରେ, ଆପଣ ଫନି କୁହନ୍ତୁ, ବାତ୍ୟା କୁହନ୍ତୁ, ଏବଂ ଯେଉଁମାନେ COVID-19 କଥା କହିଲି ସେ ସମୟରେ, ଏବଂ ଗରିବ ଦୁଃଖୀ ଲୋକଙ୍କୁ ମଧ୍ୟ ଆମେ ହସ୍ପିଟାଲ ଯାଇକରି ଆପଣଙ୍କୁ ସରକାର ଯୋଗାଇ ଦେଉଛୁ। 15,000 ଟଙ୍କା ଦିଆଯିବ ଯୁବବାହିନୀ ସଦସ୍ୟ ବା ଗ୍ରୁପ ଗୁଡ଼ିକୁ ଦିଆଯିବ, ପାଖାପାଖି ଗୋଟେ ବର୍ଷକୁ 1.5 ଲକ୍ଷର ବ୍ୟବସ୍ଥା ମଧ୍ୟ ହୋଇଥିଲା, ପ୍ରକୃତରେ ମିଳୁଛି ଯୁବବାହିନୀର ଟିମ୍କୁ ମିଳୁଛି ପଇସା, କିଛି ମିଳୁଛି?
ଦେଖନ୍ତୁ, ଯୁବ ବାହିନୀର ଟିମ୍କୁ ସେମିତି କିଛି ସ୍ୱତନ୍ତ୍ର ବ୍ୟକ୍ତିଗତ ଭାବରେ କାହାକୁ ମିଳିନାହିଁ, ଏବଂ ଯଦିଓ ମିଳିଛି ଏଇ ଆକାରରେ ମିଳିଛି। ଦେଖନ୍ତୁ, ଯେମିତି ମୁଁ ଗୋଟେ ଛୋଟ ଉଦାହରଣ ଦେବି ଆପଣଙ୍କୁ, ପ୍ଲାଣ୍ଟେସନ, ଗୋଟେ ସ୍ମଲ ପ୍ଲାଣ୍ଟେସନ ପାଇଁ ଆମକୁ 2500 ଆମ ଆକାଉଣ୍ଟକୁ ଆସୁଥିଲା। ଦେଟ୍ ଟୁ ବି ଆମର ଜଏଣ୍ଟ ଆକାଉଣ୍ଟ ଥିଲା, ପ୍ରେସିଡେଣ୍ଟ ସେକ୍ରେଟାରୀ ଏବଂ ପଇସା କଥା ମୁଁ ପଚାରିଲି। ଏ ତ ଜଣେ ସଦସ୍ୟ, ସେ ତାଙ୍କର ଅନୁଭୂତି କଥା କହୁଛନ୍ତି, ପ୍ରକୃତରେ ଆପଣ କିଛି ଅନୁଭବ କରୁଛନ୍ତି କେତେ କିଛି ସ୍କାମ କିମ୍ବା ଦୁର୍ନୀତି ହେଇଛି? କାରଣ ହିସାବ କହୁଛି ଯାହା ବଜେଟ୍ରେ ପ୍ରୋଭିଜନ ହୋଇଥିଲା ସେ ଟଙ୍କାର ହିସାବ କିଛି ମିଳୁନି। ତା କାରଣ ହେଉଛି ଏଇ ଯେଉଁ ଅର୍ଥ, ଏ ଅର୍ଥକୁ କେବଳ ନିର୍ବାଚନ ପାଣ୍ଠି ଭାବରେ ବିନିଯୋଗ କରାଯାଇଛି। ଆପଣ ଯେଉଁ ପଚାରୁଥିଲେ ତାଙ୍କୁ, ମୁଁ ହିରୋ ମୋ ଓଡ଼ିଶା ଯେଉଁ କାର୍ଯ୍ୟକ୍ରମ ସେଗୁଡ଼ିକ ଏବେ ଚାଲିଛି ନା ନାହିଁ, ସେ ନିଜେ ବି ସ୍ପଷ୍ଟ ଭାବରେ କହିଲେ ଏଗୁଡ଼ିକ ବନ୍ଦ ହେଇଛି। ତା ଅର୍ଥ ଏଥିରେ ସ୍ପଷ୍ଟ ହେଉଛି ଯେ ନିର୍ବାଚନୀ ବୈତରଣୀ ପାର କରିବା ପାଇଁ ଏ ପଇସାକୁ, ଅର୍ଥକୁ ବିନିଯୋଗ କରାଯାଇଥିଲା। ତେଣୁ ଏଠି ନିଶ୍ଚିତ ଭାବରେ ନିର୍ବାଚନ ସରିଛି, ଏବେ ଆଉ ଅର୍ଥ ଯେଉଁ ଯାହା ଥିଲା ସବୁ ନିର୍ବାଚନୀ ପ୍ରକ୍ରିୟାରେ ଖର୍ଚ୍ଚ ହୋଇଯାଇଛି, ଏବେ କୌଣସି ପ୍ରୋଗ୍ରାମ ନାହିଁ, ଫୋର୍ସ କାର୍ଯ୍ୟକ୍ରମ ନାହିଁ, ସେ ଏବେ ସେ ପୁଣି ସେ ଫାଇଲ୍ ପଡ଼ିଯାଇଛି। 450 କୋଟି ଟଙ୍କା ଯାହା ବି କହୁଛନ୍ତି ଆପଣ ବ୍ୟବରାଦ ଥିଲା, ନିଶ୍ଚିତ ଭାବରେ ଯଦି ଏହାର ତଦନ୍ତ ହୁଏ ଆପଣ ଜାଣିବେ ଯେ କେବଳ ନିର୍ବାଚନୀ ବୈତରଣୀ ପାର କରିବା ପାଇଁ ବିଜୁ ଜନତା ଦଳ। ଶଙ୍କର ବାବୁ, ଶେଷରେ ଗୋଟିଏ ସଂକ୍ଷେପରେ କୁହନ୍ତୁ ଯେ ଆପଣ କିଛି ଡିମାଣ୍ଡ କରିବେ କି ଏଇ ଯେଉଁ ପାଣ୍ଠିର ବିନିଯୋଗ ଠିକ ଭାବରେ ହେଇଛି ନା ନାହିଁ ତଦନ୍ତ ହେବା ଦରକାର? ଯୁବକ ମାନଙ୍କୁ ଭୁଆଁ ବୁଲେଇବା ପାଇଁ ଇଏ ରାଜ୍ୟ ସରକାରଙ୍କର ଇଏ ଏକ ଯୋଜନା ଥିଲା, ଏବଂ ନିଶ୍ଚିତ ଭାବରେ ୟାର ତଦନ୍ତ ହେବା କଥା। ଆପଣ ଖାଲି 20.84 କୋଟି ଟଙ୍କା କହୁଛନ୍ତି, ମୁଁ କହୁଛି ପୁରା 450 କୋଟି ଟଙ୍କାର ତଦନ୍ତ ହେବା କଥା। କୋଉ କ୍ଷେତ୍ରରେ କୋଉଥିପାଇଁ କେତେ କୋଉଠି ଖର୍ଚ୍ଚ ହେଲା ତାର ସ୍ପଷ୍ଟ ଚିତ୍ର ଓଡ଼ିଶାବାସୀଙ୍କ ଆଗରେ ଆସିବା କଥା, ଓଡ଼ିଆ ଯୁବକ ମାନଙ୍କ ଆଗରେ ଆସିବା କଥା। ଆମେ ଯୋଉ ବାରମ୍ବାର ଅଭିଯୋଗ କରୁଥିଲୁ ଆଜି କରୋନା ସମୟରେ, ତାହା ସାରା ଓଡ଼ିଶା ଦେଖିଲେ, ସାରା ଭାରତବର୍ଷ ଦେଖିଲେ, ଶେଷରେ ଉତ୍ତର ନେଇଯିବା କିଭଳି ଭାବରେ ନିଯୁକ୍ତି ନ ପାଇ ବେକାରୀ ଜାଗାରେ ଗନ୍ଧ ଆପଣ ବାହାରୁଛନ୍ତି କି? ଏମାନେ ଅଭିଯୋଗ କରୁଛନ୍ତି ଦୁର୍ନୀତି ହୋଇଛି 450 କୋଟିରେ। ବଂଶୀଧର ବାବୁ, ଦଳୀୟ ବାବୁ ସମାଲୋଚନା କରିବା ତାଙ୍କର କାମ, ଏବଂ ମୁଁ ଟଙ୍କଧର ବାବୁଙ୍କୁ କହିଦେବା, କହି ରଖିବାକୁ ଚାହେଁ, ସେ ଗୋଟେ ଛୋଟ ଏମିତି ଉଦାହରଣ ଦିଅନ୍ତୁ, ଯେମିତି ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ଆଖପାଖ ଜିଲ୍ଲାରେ ତାଙ୍କର ଯୋଉ ଭାରତୀୟ ଯୁବ ମୋର୍ଚ୍ଚାର ଯୋଉ ସଦସ୍ୟ ମାନେ ଅଛନ୍ତି ବା ସ୍ୱେଚ୍ଛାସେବୀ ମାନେ ଅଛନ୍ତି, କେତେ ଜଣ ଲୋକଙ୍କୁ ସାହାଯ୍ୟ କରୁଛନ୍ତି, ଗୋଟେ ଜ୍ୱଳନ୍ତ ଉଦାହରଣ ଦିଅନ୍ତୁ। ଏବଂ ଆପଣ ଦେଖନ୍ତୁ ବିଗତ ଦିନ ମାନଙ୍କରେ ବିଜୁ ଯୁବ ବାହିନୀର ବିଭିନ୍ନ କାର୍ଯ୍ୟକ୍ରମ, ରାସ୍ତାରେ ଦୁର୍ଘଟଣାଗ୍ରସ୍ତ ହେଉଛି ନା? ଆପଣ କଣ କହୁଛନ୍ତି? ଟଙ୍କଧର ବାବୁଙ୍କ ପାଖରୁ କଣ ଜାଣିବା ପାଇଁ ଚାହୁଁଛନ୍ତି? ଟଙ୍କଧରବାବୁଙ୍କ ପାଖରୁ ନିର୍ଦ୍ଦିଷ୍ଟ ଭାବରେ ଜାଣିବାକୁ ଚାହୁଁଛି, ସେ ବାରମ୍ବାର ଅଭିଯୋଗ କରୁଛନ୍ତି ଏମାନଙ୍କୁ, ବିଜୁ ଯୁବ ବାହିନୀର ସଦସ୍ୟମାନଙ୍କୁ ନିର୍ବାଚନୀ ବୈତରଣ ପାର କରିବା ପାଇଁ ଗୋଟେ ସେମାନଙ୍କୁ ଅସ୍ତ୍ର ଭାବରେ ବ୍ୟବହାର କରାଗଲା, ଏବଂ ସେମାନେ ବାରମ୍ବାର ସେମାନେ ସମାଲୋଚନା କରୁଛନ୍ତି। ମୁଁ ଛୋଟିଆ ଗୋଟେ ତାଙ୍କୁ ଗୋଟେ ଛୋଟ ପ୍ରଶ୍ନଟି ପଚାରୁଛି ଯେ ସେମାନେ କୁହନ୍ତୁ ନା, ଭାରତୀୟ ଯୁବ ମୋର୍ଚ୍ଚାର କର୍ମକର୍ତ୍ତାମାନେ କେଉଁଠାରେ ଗୋଟେ ନିର୍ଦ୍ଦିଷ୍ଟ କହୁଥିଲେ ଗୋଟେ ଦୁର୍ଘଟଣା? ଟଙ୍କଧରବାବୁ ଉତ୍ତର ଜାଣିବା ପାଇଁ ଚାହୁଁଛି, ଯାହା ଅଭିଯୋଗ କରୁଛନ୍ତି ବଂଶୀଧର ବାବୁ ତାର ଉତ୍ତର ଦିଅନ୍ତୁ ଟଙ୍କଧର ବାବୁ ସଂକ୍ଷେପରେ। ଶାନ୍ତିଭୂଷଣ ବାବୁ, ଯେ ଆମେ ଏ ଯୋଉ ଲକଡାଉନ ସମୟରେ ଯେତେବେଳେ ରକ୍ତର ଅଭାବ ଥିଲା ଓଡ଼ିଶାରେ, 28,000 ୟୁନିଟ ଓଡ଼ିଆ ଯୁବକ ମାନେ ବ୍ଲଡ ଦେଇଛନ୍ତି ଭାରତୀୟ ଜନତା ଯୁବ ମୋର୍ଚ୍ଚା ନେତୃତ୍ୱରେ। କିନ୍ତୁ ମୁଁ ଗୋଟେ ପ୍ରଶ୍ନ ପଚାରିଲି, ତାର ଉତ୍ତର ମିଳିଲାନି। ଆମ୍ଫନି ସମୟରେ ବାଲେଶ୍ୱର ଜିଲ୍ଲା, ଭଦ୍ରକ ଜିଲ୍ଲା ବ୍ୟାପକ କ୍ଷୟକ୍ଷତି ଥିଲା, ବିଜୁ ଯୁବ ବାହିନୀର କୋଉଠି ଥିଲେ ସେ କାର୍ଯ୍ୟକର୍ତ୍ତା, କୋଉଠି ସେ ଭଲେଣ୍ଟିୟର ଥିଲା? ଆଉ ଦଳେଇ ବାବୁ ପ୍ରତି ମୋର ସହାନୁଭୂତି ଅଛି, ସେ ବି ରାଜ୍ୟ ସରକାରଙ୍କ ଠକେଇର ବସିଭୂତ ହେଇଛନ୍ତି, ସେ ବି ଠକେଇର ଶିକାର ହେଇଛନ୍ତି। ଓଡ଼ିଆ ଯୁବକ ମାନଙ୍କୁ ବିଜୁ ଯୁବ ବାହିନୀ ନାଁରେ ସରକାର ଭୁଆଁ ବୁଲେଇଛି। ସମୟ ସରିଛି, ଆମେ ଆଲୋଚନାକୁ ଏଇଠି ରଖିବା, ପ୍ରଶ୍ନକାଳକୁ ଏଇଠି ରଖିବା। କିନ୍ତୁ ଗୋଟିଏ କଥା କୁହାଯାଇପାରେ ଯେ ଯୁବ ବାହିନୀ ପାଇଁ ଯେଉଁ ଟଙ୍କା ବରାଦ ହୋଇଥିଲା ବଜେଟ୍ରେ, ସେ ଟଙ୍କାରୁ 19,84,00,000 ଟଙ୍କାର ହିସାବ ମିଳୁନି। ଦ୍ୱିତୀୟ କଥା ହେଲା, ଯେଉଁ ଉଦ୍ଦେଶ୍ୟ ଥିଲା ଯେ କ୍ରୀଡ଼ାକୁ ପ୍ରୋତ୍ସାହିତ କରିବା, ସେଥିରେ ମାତ୍ର 43% ଖର୍ଚ୍ଚ ହୋଇଛି, ଏବଂ 53% କେଉଁ ଉଦ୍ଦେଶ୍ୟରେ ଖର୍ଚ୍ଚ ହୋଇଛି ତାର ମଧ୍ୟ କିଛି ତଥ୍ୟ ନାହିଁ। ଇଏ କ୍ରୀଡ଼ା ଏବଂ ଯୁବ ବ୍ୟାପାର ଯେଉଁ ବିଭାଗ ରହିଛି ସେ ବିଭାଗର ତଥ୍ୟ ଆମେ କହୁଛୁ, ଇଏ ଆମ ମନର ତଥ୍ୟ ନୁହେଁ। ଏବଂ ମୁଁ ହିରୋ ପାଇଁ ସେ କ୍ୟାମ୍ପେନ୍ ପାଇଁ ମଧ୍ୟ ଖର୍ଚ୍ଚ ହୋଇଛି ପଇସା, ଏବଂ ସୋସିଆଲ ଆକ୍ସନ୍ସ ପାଇଁ 2.85% ଖର୍ଚ୍ଚ ହୋଇଛି। କିନ୍ତୁ ବଡ଼ କଥା ହେଉଛି 53% ଅର୍ଥ କେଉଁଥିପାଇଁ ଖର୍ଚ୍ଚ ହୋଇଛି ତାର ମଧ୍ୟ କୌଣସି ନିର୍ଦ୍ଦିଷ୍ଟ କଥା କୁହାଯାଇନାହିଁ, କେବଳ ବିଜୁ ଯୁବ ବାହିନୀ ପାଇଁ ଏ ଟଙ୍କା ରିଲିଜ୍ କରାଯାଇଛି। ତେଣୁ ସମସ୍ତଙ୍କ ମନରେ ବର୍ତ୍ତମାନ ପ୍ରଶ୍ନ, ବିଜୁ ଯୁବ ବାହିନୀ ଯେଉଁଥିପାଇଁ ଗଠନ ହୋଇଥିଲା, ମୁଁ ହିରୋ ଯେଉଁ ଉଦ୍ଦେଶ୍ୟରେ କରାଯାଇଥିଲା, ତାହା କେତେ ସାଧିତ ହୋଇଛି? ସମୟ ସରିଛି, ପ୍ରଶ୍ନକାଳକୁ ଏଇଠି ରଖିବା। ନମସ୍କାର।